ସାରା ବିଶ୍ୱ ଯେତେବେଳେ କରୋନା ଭୂତାଣୁରେ ଜର୍ଜରିତ, ଭାରତ ବର୍ଷ ସେଥିରେ ମଧ୍ୟ ବାଦ ପଡ଼ିନାହିଁ। ସେହିପରି ଭାବରେ ଆମ ରାଜ୍ୟ କରୋନା ପାଇଁ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁ କିଛି ସଚେତନ ବାର୍ତ୍ତା ଦେଇଛନ୍ତି। ତ ଏଇ ସଚେତନ ବାର୍ତ୍ତା ଭିତରେ ଆମେ ଦେଖୁଛେ ମୟୂରଭଞ୍ଜ ଜିଲ୍ଲାର ଉଦଳାର ଯେଉଁ ମାନେ ଚିତ୍ରଶିଳ୍ପୀମାନେ ଅଛନ୍ତି, ସେମାନେ ତାଙ୍କର ନିଜର ପ୍ରୟାସକୁ ଜାରି ରଖିଛନ୍ତି। ବିଗତ ଦିନରେ ସେମାନେ ମାନେ ସହର ପରିକ୍ରମା କରିଥିଲେ, କଳାକାରମାନେ ସମୂହ ଭାବରେ କରୋନାର ସଚେତନ ବାର୍ତ୍ତା ଦେଇଥିଲେ, କିନ୍ତୁ ଆଜି ଆମେ ଦେଖୁଛେ ଉଦଳାର ମୁଖ୍ୟ ସହରରେ ମୁଖ୍ୟ ଛକ ଗୁଡ଼ିକରେ ମାନେ ହାତରେ ତୁଳି ଧରି ନିଜ ପଇସା ଖର୍ଚ୍ଚ କରି ନିଜର ରଙ୍ଗ କିଣି ଏବଂ ନିଜେ ଶ୍ରମଦାନ କରି ସେମାନେ କରୋନା ସଚେତନତା ବାର୍ତ୍ତା ଦେଉଛନ୍ତି ଚିତ୍ର ମାଧ୍ୟମରେ। ଯାହାକି ନିଶ୍ଚିନ୍ତ ଭାବରେ ଆମେ କହିବା ଯେ ଏଇ ପ୍ରଚେଷ୍ଟା ଆଗକୁ ଜାରି ରହିଲେ ତ ଲୋକମାନେ ନିଶ୍ଚିନ୍ତ ଭାବରେ ସଚେତନ ହୋଇପାରିବେ। ତେଣୁ ଆମ ପାଖରେ ଯେଉଁ ଚିତ୍ରଶିଳ୍ପୀମାନେ ଅଛନ୍ତି, ସେମାନେ ଯେଉଁ ଶ୍ରମ ଦେଉଛନ୍ତି, ନିଜ ହାତରୁ ଅର୍ଥ ଖର୍ଚ୍ଚ କରିଛନ୍ତି, ଆମେ କହିବା ତ ଯେତେବେଳେ କରୋନା ମହାମାରୀରେ ସମସ୍ତଙ୍କର ମାନେ ପଇସାର ଅଭାବ ରହିଛି, ଯେମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି ଚିତ୍ରଶିଳ୍ପୀମାନେ, କିନ୍ତୁ ସଚେତନର ବାର୍ତ୍ତା ଦେବା ପାଇଁ ସମାଜକୁ ଏକ ନୂତନ ଦିଗ ସେମାନେ ଆବୋରିଛନ୍ତି। ଆମେ ଜଣେ ଚିତ୍ରଶିଳ୍ପୀଙ୍କୁ ଏ ବାବଦରେ ପଚାରି ବୁଝିବା। ତ ଆପଣ ଯେଉଁ ଏଇ ମାନେ କାର୍ଯ୍ୟ କରୁଛନ୍ତି, ତ କେତେ ଦୂର ଏହା ସଫଳ ହୋଇପାରିବ? ଆମେ ଚେଷ୍ଟା ଚଲେଇଛୁ ଯେମିତି ଲୋକ, ଆମେ କହି କହି ଗଲୁ, ପୁଣି ଚିତ୍ର ମାଧ୍ୟମରେ ଦର୍ଶାଉଛୁ ଯେ ଲୋକ ବୁଝନ୍ତୁ, ମାସ୍କ ପିନ୍ଧନ୍ତୁ, ସବୁ ଯେମିତି ଯେତିକି ସରକାରଙ୍କର ନିୟମ ଅନୁପାଳନ କରନ୍ତୁ, ଏଇଟା ଆମ ପ୍ରଚେଷ୍ଟା ରହୁଛି। ଆଉ ସରକାରଙ୍କୁ ବି ଆମେ ଗୋଟେ ଜଣାଇବାକୁ ଚାହିଁବୁ ଯେ ପ୍ରଶାସନ ଅଧିକାରୀମାନଙ୍କୁ ଆମର ନିବେଦନ ଯେ ଏହାକୁ ଯଦି ଆଖି ପକାନ୍ତେ, ଆମେ ଏଇଥିପାଇଁ ବି ମଧ୍ୟ କରୁଛୁ ଯେ ଏହାକୁ ଯଦି ପ୍ରଶାସନିକ ସ୍ତରରେ ଯଦି ନଜର ଦିଆହୁଅନ୍ତା, ତାହେଲେ ସହରର ସୌନ୍ଦର୍ଯ୍ୟକରଣ ସହ ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ମଧ୍ୟ ଯିବାର ଏହା ରାସ୍ତା ହୋଇପାରିବ। ତେଣୁକି ଏଇଥିପାଇଁ ଆମ ଏଇ ପ୍ରୟାସ ଜାରି ଅଛି। ଆଉ ବହୁତ ସୁନ୍ଦର ବାର୍ତ୍ତା ଦେଉଥିଲେ, ଯଦି ପ୍ରଶାସନ, ଯଦି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏହାକୁ ତାମାନେ ହାତକୁ ନିଅନ୍ତେ, ସହରର ସୌନ୍ଦର୍ଯ୍ୟ ବଢ଼ିବା ସହିତ ତାମାନେ ସଚେତନ ବାର୍ତ୍ତା ମଧ୍ୟ ତାମାନେ ସାଧାରଣ ଲୋକ ପାଇପାରନ୍ତେ। ଆମେ ଆଉ ଜଣେ ଚିତ୍ରଶିଳ୍ପୀଙ୍କୁ ପଚାରିବା, ତାଙ୍କର ପ୍ରତିକ୍ରିୟା ଆମେ ନେବା, ସେ କ'ଣ କହୁଛନ୍ତି। ନମସ୍କାର, ମୁଁ ଆମର କାରିଗର ପଞ୍ଚାୟତ ତରଫରୁ ଏ ଯେଉଁ ଅଭିନବ ପ୍ରୟାସ ଆମେ ଜାରି କରୁଛୁ, ଯେଉଁଟାକି ରଙ୍ଗତୁଳି ମାଧ୍ୟମରେ ଲୋକଙ୍କୁ ସଚେତନ କରିବୁ, ଆଉ ଯେଭଳିଆ ସାମାଜିକ ଦୂରତା ରକ୍ଷା କରିକି ମାସ୍କ ପିନ୍ଧି ହାତ ଧୋଇବା ସବୁ ସିଷ୍ଟମକୁ ବେସ୍ କରିକି ଆମେ ଚଲେଇଛୁ, ଆଉ ଏହା ଯେମିତି ସମସ୍ତେ ମାନନ୍ତି ଏହା ଆମର ଇଚ୍ଛା। ଆଉ ତଥାପି ଏଇ ଯେଉଁ ସଚେତନ ବାର୍ତ୍ତା ଆପଣ ଦେଉଛନ୍ତି ଯେ ଉଦଳା ସହରର ବିଭିନ୍ନ ମୁଖ୍ୟ ଜାଗାରେ, ମୁଖ୍ୟ ଯେଉଁ ଜାଗାରେ ମାନେ ଲୋକମାନଙ୍କର ଭିଡ଼ ଗହଳି ସ୍ଥାନମାନଙ୍କରେ ଆପଣ ସଚେତନର ବାର୍ତ୍ତା ଦେବା ପାଇଁ ଚିତ୍ର ମାନେ ତିଆରି କରୁଛନ୍ତି, ଏଇଟାକୁ ମାନେ କେତେ ଦିନ ଆପଣଙ୍କର ଏ ପ୍ରୟାସ ଜାରି ରହିବ? ଆମେ ତ ଜାରି ରଖିଛୁ ଲୋକକୁ ସଚେତନ କରିବା ପାଇଁ, ଲୋକ ସଚେତନ ହୋଇଯିବେ ଆମର ପ୍ରୟାସ ବି ରହିବ ସେଭଳିଆ, ଏହା ଆମର ଉଦ୍ଦେଶ୍ୟ। ଯେଉଁଟାକି ଯେତେ ଦିନ ଆମେ ପାରୁଥିବୁ କରୁଥିବୁ, ଯଦି ସରକାର ଆମକୁ ସହାୟତା ହେଲେ, ତାହେଲେ ଆମେ ବି ଆଉ କିଛି ନୂଆ କରିକି ଦେଖାଇବୁ, ଯେଉଁଟାକି ଆମର ସହରର ସୌନ୍ଦର୍ଯ୍ୟକରଣ ସାଙ୍ଗରେ ଆଉ ଲୋକଙ୍କର ତାହେଲେ ସଚେତନତା ହୋଇପାରିବ। ସେଇଥିପାଇଁ ଆମର ଉଦଳା ସହର ମାନେ ଇଏ NSC ଅଞ୍ଚଳ, ଯଦି ବି ଆମେ କହିବା ଯଦି ଏଠିକାର ପ୍ରଶାସନ ମାନେ ଗୋଟିଏ ପ୍ରକାରର ତାମାନେ ଏ ପଦକ୍ଷେପ ନିଅନ୍ତା, ଗୋଟିଏ ଦିଗକୁ ଦେଖିବାକୁ ଗଲେ ଚିତ୍ରଶିଳ୍ପୀମାନେ କିଛି ଆର୍ଥିକ ପଇସା ବି ସେମାନେ ପାଇପାରନ୍ତେ, ଅନ୍ୟପକ୍ଷେ ସହରର ସୌନ୍ଦର୍ଯ୍ୟ ବଢ଼ିପାରନ୍ତା, ଗୋଟିଏ ପଟରେ ସଚେତନ ବାର୍ତ୍ତା ମଧ୍ୟ ସେମାନେ ଦେଉଛନ୍ତି, ଖୁବ୍ ସୁନ୍ଦର ପ୍ରୟାସ ସେମାନେ ନେଇଛନ୍ତି। ତେଣୁ ତ ଆଗକୁ ଯଦି ଏଭଳିଆ କାମ ଚାଲି ରହିବ, ଧରନ୍ତୁ କପ୍ତିପଦା ଉପଖଣ୍ଡରେ ଆଜି କପ୍ତିପଦା ହେଉ କିମ୍ବା ଉଦଳା ସହରାଞ୍ଚଳ ହେଉ କିମ୍ବା ଖୁଣ୍ଟା ସହରାଞ୍ଚଳରେ ଏ କାର୍ଯ୍ୟ ଯଦି ଚାଲୁ ରହିବ, ନିଶ୍ଚିନ୍ତ ଭାବରେ ଏ ପ୍ରୟାସକୁ ତ ସମସ୍ତେ ଗ୍ରହଣ କରିବେ ବୋଲି ତ ଆଶା କରାଯାଉଛି। ଉଦଳାରୁ ସନ୍ତୋଷ କୁମାର ବାଛିନୀ, ଦି ଅର୍ଗସ୍ .in।